ଶ୍ରୀମନ୍ଦିରରେ 22ଟା ପାହାଚ ହିଁ କାହିଁକି ଅଛି, 18ଟା କିମ୍ବା 24ଟା କାହିଁକି ନୁହେଁ? ସିଂହ ଦୁଆରରେ ପାଦ ଦଉ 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 ପ୍ରାଣ ଯାନ୍ତା କି ଛାଡ଼ିଲ। ଯଦି ଆମେ ମନୁଷ୍ୟର ତତ୍ତ୍ୱ ହିସାବରେ ଏହି 22 ପାହାଚକୁ ବର୍ଣ୍ଣନା କରିବା, ପ୍ରଥମ ପାଞ୍ଚଟି ପାହାଚ ଜ୍ଞାନେନ୍ଦ୍ରିୟ, ମାନେ ଆଖି, କାନ, ନାକ, ଜିଭ, ଚର୍ମ। ପାଞ୍ଚଟି କର୍ମେନ୍ଦ୍ରିୟ, ହାତ, ଗୋଡ଼, ନାକ ଏବଂ ଜନନେନ୍ଦ୍ରିୟ। ପାଞ୍ଚଟି ତନ୍ମାତ୍ରାସ, ଶବ୍ଦ, ସ୍ପର୍ଶ, ଆକାର, ସ୍ୱାଦ ଏବଂ ଗନ୍ଧ। ପଞ୍ଚ ମହାଭୂତ, ମାଟି, ଜଳ, ଅଗ୍ନି, ବାୟୁ ଏବଂ ଆକାଶ। ଏବଂ ଶେଷରେ ୱିଜଡମ୍ ବା ମନ ଏବଂ ଅହଙ୍କାର। ଏବଂ ବହୁତ ପଣ୍ଡିତମାନଙ୍କ ହିସାବରେ 18ଟି ପୁରାଣ ଏବଂ ଚାରିଟା ବେଦ ମିଶିଲେ 22 ହୁଏ। ତ ଆପଣଙ୍କୁ ଶ୍ରୀମନ୍ଦିର ବିଷୟରେ ଆଉ କ'ଣ ତଥ୍ୟ ଜାଣିବାର ଅଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।